जो भाव में ओडिशा मुहां होउछि फनी सामुद्रिक झड़ फनी वर्तमान पुरी ठारु 450 किलोमीटर दूर रही सूचना रही कि सामुद्रिक झड़ फनी सीवियर साइक्लोनिक स्ट्रम रे वर्तमान परिणत हो सारी बर्तमान आमर 12 जन भारतीय प्रशासनिक सेवार अधिकारी मानंकु विभिन्न जिल्ला को पठा जाइछि एवं ता छड़ा ओडिशा प्रशासनिक सेवार वरिष्ठ अधिकारी उपविभाग अधिकारी टू आरंभ करी अतिरिक्त शासन सचिव जाए पाखापाखि 70 जन अफिसर को आमर 9टा जिल्लार दायित्व दि जाइछि एवं सेमानंकु पठाई सारलानी एवं जिल्लापाल मानंकु मध्य निर्देश दि जाइछि जे से जो अधिकारी माने से जिल्ला को जाई तुरंत कार्य नियोजित करने तेणु आज आम भावुँ जे दिन गोटे सुधा समस्त अधिकारी माने विभिन्न जिल्ला रे 9 जिल्ला रे पहुँची जिबे एवं तांको निर्दिष्ट कार्यक्रम दिजद्यतीत माननीय मुख्यमंत्री आज वर्तमान समस्त विभाग जो विभाग गुड़िक निजर क्षेत्र में निजर अधिकारी सहित परिचालना करुछंती गोटे व्यक्तिगत भाव में वर्तमान से बैठक नौचंती ता छड़ा माननीय मुख्यमंत्री दुईटा बेले समस्त जिलापाल मानकर गोटे वीडियो कॉन्फ्रेंसिंग माध्यम रे ग्राउंड रिपोर्टा जमी आसब निजे अवगत हेबे प्रथम प्राथमिकता रोचे आमर जीरो कैजुअल्टी एवं जो जो कच्चा घर गुड़िक अच्छी से कच्चा घर गुड़ी लोक मान स्थानांतरित करवा हूँ प्रथम दायित्व तेणु आम भावुँ आज संध्या सुधा समस्त जिलापाल कह जो जो अधिकारी निर्दिष्ट भाव में से जिला मानू पठा जा भावुँ संध्या सुधा प्राय समस्त लोक जो आम 8 लक्ष लक्ष्य रही लोक मान स्थानांतरित करने संध्या बेल भितर से आम हासिल कर जो आमे गोटे फिगर देलु जे 7,50,000 लोक स्थानांतरित करने आम माने पदक्षेप नौचु से आम पाखे पर्याप्त सुविधा मध्य करा जाइछि 879 मल्टीपर्पज साइक्लोन आउ फूड सेल्टर्स फ्लड सेल्टर्स साइक्लोन एंड फ्लड सेल्टर्स आम पाखे रही से आम मैने सक्षम हो पारू जे एत संख्यक लोक आवश्यकता अनुसार से मानू आम इवाकुएट कर मल्टीपर्पज साइक्लोन आउ फ्लड सेल्टर्स रखिपर आम मानर मध्य वर्तमान 597,000 पॉलीथिन स्टॉक रही दरकार पड़ा समय रे ताको व्यवहार करा जाई पारिबो 1,00,000 फूड पैकेट्स रेडी होउची जोटा कि दरकार पड़े एयर ड्रॉपिंग करा जाई पारिबो सेतिपाई वर्तमान आमे केवल प्राथमिकता दौचु जहाँ संग्राम बाबू कहिले जे कच्चा घर गुड़िक जो माने रोचंती वल्नरेबल पॉकेट्स रे जो माने रोचंती से माने जेते शीघ्र स्थानांतरित हो जो आश्रय स्थली की जाई पारिबे एवं आमे निश्चित भावरे पदक्षेप नौचु जे आज संध्या सुधा ये इवाकुएशन कार्यक्रम टी करा जिवो एवं सबु इवाकुएशन सेंटर रे पर्याप्त परिमाण रे सुविधा मध्य करा जाइछि सेतिपाई विशेष किसी असुविधा होबार आमे संभावना ना साइक्लोन सेल्टर रो विभिन्न माने जेमती आमर डेडिकेटेड निर्दिष्ट साइक्लोन बहुमुखी बात्या आश्रय स्थल अछि केतक जगह उच्च जगह रे मध्य स्कूल घर को निया जाइछि केतक जगह रे मध्य जीपी घर अछि तेणु गोटे गोटे जो आम बहुमुखी आश्रयस्थल अच्छी सेठी मानने पाखापाखि 500 रु 700 लोक रही जापर देखिक सेमती स्कूल घर गुड़िक स्कूल घर जो कैंपस अच्छी से 1,000 रु 1,400 लोक रही जापर तेणु आकलन करमती बहुमुखी आश्रयस्थल जो अच्छी पाखापाखि 1,000 लोक जमी से रहीपर एवं से आमर मगणा रोसई फ्री किचेन व्यवस्था कर
ଏବଂ ଆଜି କଳିଙ୍ଗ ଷ୍ଟାଡିୟମରେ ଆମର ଫୁଡ୍ ଡ୍ରାଇ ଫୁଡ୍ ଯେଉଁ ଅଛି ଯେଉଁ ରେସନ ଯେଉଁଟା ଦିଆଯିବ ସେଥିରେ ଚୁଡ଼ା ଆଉ ଗୁଡ଼ ମହମବତୀ ଦିଆସିଲି ଆଉ ସ୍ୱାସ୍ଥ୍ୟ ବିଭାଗକୁ କୁହାଯାଇଛି ମଧ୍ୟ ORS ପ୍ୟାକେଟ୍ ଦେବା ପାଇଁ ସେଇଟା ଏବେ ଚାଲିଛି ଆଜି ସୁଦ୍ଧା ସେଇଟା କଳିଙ୍ଗ ଷ୍ଟାଡିୟମରେ ସବୁ ରେଡ଼ି ହେବ ସେଇଟା ଆମେ ଭାବୁଛୁ ଆଜି ଭିତରେ ସେଇଟା ପହଞ୍ଚିବ ବୋଲି ଦୁଇଟା ଚପଲ ଆମର ବର୍ତ୍ତମାନ ସୁଦ୍ଧା ଯେଉଁ ଇଭାକୁଏସନ୍ ରିପୋର୍ଟ ଆସିଛି ଯେଉଁ ଜିଲ୍ଲାପାଳମାନେ ଦେଇଛନ୍ତି ମାନେ 879କୁ ମିଶାଇକିରି ପାଖାପାଖି 3001 ଆଶ୍ରୟସ୍ଥଳକୁ ନିରୂପିତ କରାଯାଇଛି ଏବଂ ସେଇଠି ଲୋକମାନଙ୍କୁ ଅଲରେଡ଼ି ରଖାଗଲାଣି ସେ ଫିଗରଟା କହିଲେ 25,425 ଆଜି 10:30 ସୁଦ୍ଧା 10:00 ସୁଦ୍ଧା ଯେଉଁ ଫିଗର ଆମ ପାଖରେ ପହଞ୍ଚିଛି 25,425 ଏବଂ ପ୍ରତି ଘଣ୍ଟାକୁ ଘଣ୍ଟା ଆମେ ତାର ହିସାବ ନେଉଛୁ କାରଣ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ଲୋକମାନଙ୍କୁ ଆମେ ଭଲନରେବୁଲ ପଏଣ୍ଟସରୁ ସୁରକ୍ଷିତ ସ୍ଥାନକୁ ନେବାର ବନ୍ଦୋବସ୍ତ କରିଛୁ ଗଜପତିରୁ ଗଜପତିରୁ 8,172 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥାନାନ୍ତରିତ କରାଯାଇଛି ତା ତଳକୁ ରହିଛି ଗଞ୍ଜାମ 6,898 ତାପରେ ରହିଛି ଜଗତସିଂହପୁରରୁ ଆସିଛି 3,900 ଏବଂ ପୁରୀରୁ ଆସିଛି 2,870 ବର୍ତ୍ତମାନ ଆମେ ଯାହା ଆମେ ପାଇଛୁ 13 ଜିଲ୍ଲାରେ ଇଭାକୁଏସନ୍ କରିବା ପାଇଁ ଯୋଜନା କରାଯାଇଛି ଏବଂ ସେଇ 13 ଆମେ ଆମ ପାଖରେ 11 ଜିଲ୍ଲାରେ ଇଭାକୁଏସନ୍ ହେବାର ଖବର ଆସିଛି ଆଉ 3 ଜିଲ୍ଲାରୁ ଆମେ ଖବର ସଂଗ୍ରହ କରୁ ଆମର ବର୍ତ୍ତମାନ ସୁଦ୍ଧା ଓଡ୍ରାଫ୍ ଟିମ୍ ମାନେ 20 ଟିମ୍ ଅଲରେଡ଼ି ଡିପ୍ଲୟ ହୋଇସାରିଲାଣି 18 ଟିମ୍ ଡିପ୍ଲୟ ହୋଇଛି ଆଉ 2 ରିଜର୍ଭ ଅଛି ସେମିତି NDRFର 28 ଟିମ୍ ଅଲରେଡ଼ି ଡିପ୍ଲୟ ହୋଇସାରିଲାଣି ଆଉ 3 ଟିମ୍ ରିଜର୍ଭ ଅଛି ସେହିପରି ଫାୟାର ଟିମ୍ ମଧ୍ୟ 525 ଫାୟାର ଟିମ୍ ମଧ୍ୟ ସବୁ ଜିଲ୍ଲାମାନଙ୍କରେ ସେମାନେ ଡିପ୍ଲୟ ଅଛନ୍ତି ଆମର ତ ଯେମିତି 335 ଫାୟାର ଷ୍ଟେସନ୍ ଅଛି ତ ସେଠି ସେମାନେ ଅଲରେଡ଼ି ୱିଥ୍ ଅଲ୍ ଇକ୍ୟୁପମେଣ୍ଟସ୍ ସେମାନେ ସବୁ ପ୍ରସ୍ତୁତ ହୋଇକରି ଅଛନ୍ତି NDRFର ଟୋଟାଲ 25 ଟିମ୍ ସବୁ ଜିଲ୍ଲାମାନଙ୍କରେ ଡିପ୍ଲୟ ହୋଇଛି ମୁଁ ଜିଲ୍ଲାବାରି ଫିଗର କହିବି କି ଆଚ୍ଛା କେନ୍ଦ୍ରାପଡ଼ାରେ 3 ମୁଁ NDRFର କହୁଛି କେନ୍ଦ୍ରାପଡ଼ା 3 ପୁରୀ 3 ଜଗତସିଂହପୁର 3 ଯାଜପୁର 2 ବାଲେଶ୍ୱର 2 ଆଉ ଟିକେ ସ୍ଲୋରେ କହିବେ ଆଚ୍ଛା ବାଲେଶ୍ୱର 2 ଗଞ୍ଜାମ 2 ଭଦ୍ରକ 2 ମୟୂରଭଞ୍ଜ 1 ଖୋର୍ଦ୍ଧା 2 ନୟାଗଡ଼ 1 ଗଜପତି 1 ଢେଙ୍କାନାଳ 1 କେଉଁଝର 1 କଟକ 1 ଆଉ ଆମର 3 ରିଜର୍ଭ ଅଛି 3 ଭୁବନେଶ୍ୱରରେ ରିଜର୍ଭ ଅଛି ଯାଜପୁର 2 ବାଲେଶ୍ୱର 2 ଗଞ୍ଜାମ 2 ନାଇଁ ଦେଖନ୍ତୁ ମାନେ ଯେମିତି ତିତ୍ଲି ଗୋଟେ ରେୟାରେଷ୍ଟ ଅଫ୍ ଦି ରେୟାର ଥିଲା ମାନେ ସେମିତି ତେଣୁ କିଛି ମାନେ କୌଣସି ପ୍ରକାର ରିସ୍କ ନେବାକୁ ମାନେ ଚାହୁଁନୁ ତେଣୁ ଗଜପତି ଜିଲ୍ଲାକୁ ମଧ୍ୟ କୁହାଯାଇଛି ଯେହେତୁ ତା'ର ବହୁତ ରେନ୍ଫଲ୍ ସିଭିଅର୍ ହେବ 20 ଉପରକୁ ହେଭି ରେନ୍ଫଲ୍ ରହିବ ନାଇଁ ଟୋଟାଲ୍ ମାନେ ସାଇକ୍ଲୋନ୍ ଯେଉଁ ଆସୁଛି ତେଣୁ ଯଦି ସାଇକ୍ଲୋନ୍ଟା ଧର ଲ୍ୟାଣ୍ଡଲକ୍ ହେଲା ତେଣୁ ଲ୍ୟାଣ୍ଡଲକ୍ ହେଲେ ଗୋଟେ ଜାଗାରେ କଣ୍ଟିନ୍ୟୁଅସ୍ଲି ବର୍ଷା ଚଲେଇବ ତେଣୁ ସେଥିପାଇଁ ଗଜପତିକୁ ମଧ୍ୟ କୁହାଯାଇଛି ଆସିନି ଆମେ ଭାବୁଛୁ ଯେଉଁ ଲାଟଲଙ୍ଗ ଦିଆଯାଇଛି ସେଇଟା ମାନେ ପୁରୀର ସାତପଡ଼ା ପାଖାପାଖି ଭାଲୁଖଣ୍ଡ ସେଇଟା ଭାଲୁଖଣ୍ଡ ଆଉ ସାତପଡ଼ା ପାଖରେ ଲାଟଲଙ୍ଗରେ ସେଇଟା ଜଣାପଡ଼ିବ ଆଜି ସନ୍ଧ୍ୟାରେ ତାର ମୁଭମେଣ୍ଟକୁ ଦେଖିକି ଦିଆହବ ଏଇ
ଖରାବେଳ ଠୁ ଜଣା ପଡ଼ିବ ଲଞ୍ଚ ଟାଇମ ସେମାନେ ଆମର ପାଞ୍ଚ ତାରିଖ କ'ଣ ଚାରି ତାରିଖ ସୁଦ୍ଧା ଆମର ବାତ୍ୟାଟି କ୍ରସ୍ କରିବ ବୋଲି ଆମେ ଭାବୁଛୁ। ତେଣୁ ଅନ୍ତତଃ ପାଞ୍ଚ ତାରିଖ ଯାଏ ଆମେ ଭାବୁଛୁ ଯେ ଲୋକମାନଙ୍କୁ ସେଠି ରହିବାକୁ ପଡ଼ିବ, କାରଣ ଲୋକଙ୍କୁ ଆଉ ଯେପର୍ଯ୍ୟନ୍ତ ବାତ୍ୟାଟା କ୍ରସ୍ କରିନାହିଁ ମିନିମମ୍ ହେଲା ପରେ ଯିବେ ତାହେଲେ ଏଠି ସାରିବା। ଅରବିନ୍ଦ ଓକେ ଏଇଟା ବୁଦ୍ଧିଆନନ୍ଦ ପଡ଼ିବ ହାଇଏଷ୍ଟ ଇଭାକୁଏସନ୍ଟା ଗଜପତି ହେଇଛି 8000। ହଁ ସେ ରିପୋର୍ଟଟା ଆସିଲା ପରେ ଜଣାଯିବ, ଏପର୍ଯ୍ୟନ୍ତ ଯାହା ଫିଗର ଆସିଛି ଆମର ଦେଖନ୍ତୁ ସେଠି ଲେଖା ହେଇଛି ସେଠି ପଢ଼ି ଦିଅନ୍ତୁ ଆମର ଯୋଉ ପୁରୀର 50,755 ଆମେ ରଖିଛୁ ଇଭାକୁଏସନ୍ କରିବା ପାଇଁ, ସେଥିରୁ ହାଇଏଷ୍ଟ ଇଭାକୁଏସନ୍ର ତାଲିକାରେ ଆମର ନମ୍ବର ଆସିଛି ଗଞ୍ଜାମ ଜିଲ୍ଲାର 95,930 ହେଉଛି ଗଞ୍ଜାମ ଜିଲ୍ଲା 1,95,930। ତାପରେ ରହିଛି ପୁରୀ ଜିଲ୍ଲାରୁ 1,44,481 104,481। ଖୋର୍ଦ୍ଧା ଜିଲ୍ଲାର ଇଭାକୁଏସନ୍ ରହିଛି 108,761। କଟକ ଜିଲ୍ଲା ପାଇଁ ଇଭାକୁଏସନ୍ର ରହିଛି 1,00,000। ସବୁ ଜିଲ୍ଲା ଗୋଟେ ଭାଇ ପଢି ଦେଉନାହାନ୍ତି, ସବୁ ଜିଲ୍ଲାରେ ପଢି ଜିଲ୍ଲା ପଢେ କ'ଣ କହୁଛନ୍ତି। ହଁ ଟୁରିଷ୍ଟ ମାନେ ଟୁରିଷ୍ଟ ମାନଙ୍କ ପାଇଁ ଏସ୍ପେସିଆଲି ପୁରୀରେ ଜିଲ୍ଲା ପ୍ରଶାସନ ତରଫରୁ ସବୁ ହୋଟେଲ ମାନଙ୍କୁ କୁହାଯାଇଛି ଯେ ଆଜି ସୁଦ୍ଧା ସେମାନେ ଯେଉଁ ଟୁରିଷ୍ଟ ମାନେ ରହିଛନ୍ତି ତାଙ୍କୁ ତାଙ୍କର ନିଜ ନିଜର ସ୍ଥାନକୁ ଫେରିଯିବା ପାଇଁ କୁହାଯିବ, ଏବଂ ଆଜିଠାରୁ ଆଉ ସେମାନେ ଏଇ ଯେଉଁ ବାତ୍ୟା ସରିବା ପର୍ଯ୍ୟନ୍ତ କୌଣସି ନୂଆ ଟୁରିଷ୍ଟକୁ ସେଠି ତାଙ୍କ ନିଜ ଜାଗାରେ ରଖିବେ ନାହିଁ, ଏବଂ ଯେଉଁମାନେ ରହିଛନ୍ତି ଆଉ ଯଦି କିଛି ରହିଯିବେ ସେମାନଙ୍କୁ ସେମାନେ ଯେଉଁ ତଳ ମହଲାରୁ ଉପର ମହଲାକୁ ନେଇଯିବେ ଏବଂ ତାଦ୍ୱାରା ସେମାନେ ସୁରକ୍ଷିତ ଭାବରେ ରହିପାରିବେ। କେତେ ଜଣ ଟୁରିଷ୍ଟ ଆସିଛନ୍ତି ଫେରିଛନ୍ତି ସେ ତଥ୍ୟ ଆଣି ଆପଣଙ୍କୁ ନେକ୍ସଟ ବୁଲେଟିନ୍ରେ ଆମେ ଦେଖନ୍ତୁ ଆମର ଦେଖନ୍ତୁ ଯେଉଁ ଡ୍ରିଙ୍କିଂ ୱାଟର ଯେଉଁ କହୁଛନ୍ତି ରୁରାଲ ଡ୍ରିଙ୍କିଂ ୱାଟର ପାଇଁ 734 ପି ଭି ସି ଟ୍ୟାଙ୍କ ଆଉ 428 ଭେହିକିଲ ତା ଭିତରେ ସେଇଟା ପ୍ରସ୍ତୁତ ହେଇକି ଅଛି। 734 ପି ଭି ସି ଟ୍ୟାଙ୍କ ଫିଟେଡ଼ ଇନ୍ ଆଣ୍ଡ ଏବଂ 428 ଗାଡ଼ି, 232 ଡିଜି ସେଟ୍, 3,423 ନମ୍ବର ଓଭରହେଡ଼ ଟ୍ୟାଙ୍କ ମଧ୍ୟ ପାଣି ଫିଲ୍ଟର କରି ମାନେ ଭର୍ତ୍ତି କରି ରଖାହେଇଛି, 832,000 ୱାଟର ପାଉଚ୍ ସେଇଟା ମଧ୍ୟ ବାଣ୍ଟିବା ପାଇଁ ଦିଆଯାଇଛି। ଏଇଟା ହେଉଛି ଆମର ପିଇବା ପାଣିର ବ୍ୟବସ୍ଥା ପାଇଁ କରାଯାଇଛି, ସେଟା ତ କରାଯିବ ୱାର୍କସପ୍ ତାପରେ କରାଯିବ କରିବା ପାଇଁ ଓଭରହେଡ଼ ଟ୍ୟାଙ୍କ ତ ଓଭରହେଡ଼ ଟ୍ୟାଙ୍କ ହେଉଛି 3,423। ଆମର ସେଇଟା ଆମେ ଭାବୁଛୁ ଗଞ୍ଜାମ ପୁରୀ ଜଗତସିଂହପୁର ଆଉ କେନ୍ଦ୍ରାପଡ଼ା, ଗଞ୍ଜାମ ପୁରୀ ଜଗତସିଂହପୁର ଆଉ କେନ୍ଦ୍ରାପଡ଼ା ଲାଟେଷ୍ଟ ଯେଉଁ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଯେଉଁ ଆଜି ଯେଉଁ ରିପୋର୍ଟ ଅଛି
ଆଜି ସନ୍ଧ୍ୟାରୁ ଦେଖନ୍ତୁ ମ୍ୟାକ୍ସିମମ୍ ତ 20 ସେଣ୍ଟିମିଟର 20 ସେଣ୍ଟିମିଟର ଏବଭ୍ ବୋଲି ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ କହୁଛି ଏବଂ ସେମାନେ ଡିଟେଲ ଡାଟା ବି ଦେଇଛନ୍ତି। ୱିଣ୍ଡ ସ୍ପିଡ଼ଟା ବି ମୁଁ କହୁଛି, ୱିଣ୍ଡ ସ୍ପିଡ଼ ସେମାନେ ଦେଇଛନ୍ତି ଇନ୍ ଦ ଡିଷ୍ଟ୍ରିକ୍ଟ ଅଫ୍ ଗଞ୍ଜାମ, ପୁରୀ, ଜଗତସିଂହପୁର ଆଣ୍ଡ କେନ୍ଦ୍ରାପଡ଼ା। ଯେତେବେଳେ ସେ ସେକେଣ୍ଡ ମିଡ୍ ନାଇଟ୍ରୁ ସେ କହୁଛନ୍ତି ଯେ 170 ରୁ 180 କିଲୋମିଟର ବସିଙ୍ଗ ଅପ୍ ଟୁ 200 କିଲୋମିଟର ସେ ଆସିବ। ତାପରେ ଧୀରେ ଧୀରେ ସେଇଟା କମିବ, କମିକି ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା 130 ରୁ 140 କିଲୋମିଟର ଆଉ ବସିଙ୍ଗ ଅପ୍ ଟୁ 150 କିଲୋମିଟର ରହିବ ଲ୍ୟାଣ୍ଡଫଲ୍ କରିଗଲା ପରେ। ତାପରେ ଗଜପତି ଆଉ ଖୋର୍ଦ୍ଧାରେ ଆଉ ଭୁବନେଶ୍ୱର ସହରକୁ ମିଶାଇକରି ସେ କହୁଛନ୍ତି 115 କିଲୋମିଟର ସ୍ପିଡ଼ ଯାଏ ମଧ୍ୟ ଯିବ। ତାପରେ ସେ କହୁଛନ୍ତି କଟକ, କଟକ ସହରକୁ ମିଶାଇକରି କଟକ ଜିଲ୍ଲା, ଯାଜପୁର, ଭଦ୍ରକ, ବାଲେଶ୍ୱର ସେଇ ଏସବୁ ଜିଲ୍ଲାରେ ମଧ୍ୟ ସେଇ 115 କିଲୋମିଟର ବେଗରେ ପବନ ରହିବ। ଆଉ ନୟାଗଡ଼, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ ସେଥିରେ 60 ରୁ 70 କିଲୋମିଟର ବେଗରେ ପବନ ଆସିବ ଏବଂ ସର୍ବାଧିକ 80 କିଲୋମିଟର ସ୍ପିଡ଼। ଭୁବନେଶ୍ୱର ରହିବ 115 କିଲୋମିଟର ବୋଲି ପର୍ ଆୱାର, ଆଜି ସନ୍ଧ୍ୟାରୁ ଆରମ୍ଭ ହେବ ସେଇଟା, ଲ୍ୟାଣ୍ଡଫଲ୍ ଯାଏ କାଲି ଯାଏ ରହିବ। ଆଉ ଏଠି ଏଇଟା 115 ଲ୍ୟାଣ୍ଡଫଲ୍ କଲା ପରେ ଗଷ୍ଟିଂ ଇଜ୍ 115 ବଟ୍ 90 to 100 ଇଜ୍ ୱିଣ୍ଡ ସ୍ପିଡ୍। ସେଇ ଡିଟେଲ୍ ଡାଟା ତ ନାହିଁ, ଆମେ ଡିଟେଲ୍ ବ୍ରେକଅପ୍ଟା କଲେକ୍ସନ କରିପାରିବୁ। ବର୍ତ୍ତମାନ ତାଙ୍କୁ ପ୍ରାୟୋରିଟି ଦିଆହେଇଛି ଆଣ୍ଡ ସ୍ପେଶାଲ ଆରେଞ୍ଜମେଣ୍ଟ ବି କରାହେଇଛି, ତା ବ୍ରେକଅପ୍ଟା ଆମେ ଜଣେଇବୁ। ସେଟା ତ ଆମର ମାନେ ଆଡ଼ଭାଇଜର ଦିଆଯାଇଛି ତାଙ୍କୁ ଘରେ ନ ବାନ୍ଧିବା ପାଇଁ ଛାଡ଼ିବା ପାଇଁ। ଆମର ଯେଉଁ ଆନିମାଲ ହଜବେଣ୍ଡରୀ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଆଡ଼ଭାଇଜର ଇସ୍ୟୁ କରାଯାଇଛି ସମସ୍ତ ଜିଲ୍ଲାମାନଙ୍କୁ ଏବଂ ସେଥିରେ ଦିଆଯାଇଛି ଯେ ଗୃହପାଳିତ ପଶୁକୁ ଯେମିତି ଆଉ ମାନେ ଖୁଣ୍ଟରେ ନ ବାନ୍ଧିକିରି ରଖିବା ପାଇଁ, ଗାଈ ଗୋରୁ ଯେଉଁମାନଙ୍କୁ ତାଙ୍କୁ ଖୋଲା ଛାଡ଼ିବା ପାଇଁ କୁହାଯାଇଛି ଏବଂ ସବୁ CDBO ଏବଂ ଯେଉଁମାନେ SDBO ଅଛନ୍ତି ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ଯେଉଁମାନେ ଗାଁରେ ବି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଅଛନ୍ତି ସେମାନେ ମଧ୍ୟ ତାକୁ ଏନସିଓର କରିବେ। ସେଇଟା ତ ଆମର ଡାଇରେକ୍ସନ ଦିଆଯାଇଛି ଫୁଡ୍ ଆଣ୍ଡ ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟକୁ ଇଏ କରିବା, ସେମାନେ ସବୁ ଜିଲ୍ଲାର CSO ମାନଙ୍କୁ କୁହାହେଇଛି, ସେମାନେ ସ୍କ୍ୱାଡ୍ କରିକିରି ମାର୍କେଟ ଉପରେ ନଜର ରଖିଛନ୍ତି ଯେମିତି କୌଣସି ଜାଗାରେ ହୋର୍ଡିଂ ହେବନି, ଲୋକମାନଙ୍କୁ ନ ମିଳିଲା ଭଳି ସିଚୁଏସନ୍ କ୍ରିଏଟ୍ ହେବନି ଏବଂ ଅଧିକା ମୂଲ୍ୟ କେଉଁଟିକେ ନେବେନି। ଆଜି ସକାଳେ ମଧ୍ୟ ଇଣ୍ଟରାକ୍ଟ କରାଯାଉଥିଲା ଜିଲ୍ଲା ଲେବୁଲ୍ରେ ଯେଉଁମାନେ ଅଛନ୍ତି ସିନିୟର ଅଫିସର, ସେମାନେ କହୁଛନ୍ତି ଯେଉଁମାନେ ଏହାର ଖିଲାପ କରିବେ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ପନ୍ଥା ଗ୍ରହଣ କରାଯିବ ବୋଲି। ଯେମିତି ଭୁବନେଶ୍ୱର ଉପରେ ସାର୍ ପରଦିନ ମାର୍କେଟରେ 12 ଟଙ୍କା ଥିଲା, 22 ଟଙ୍କା ହେଇଗଲାଣି, ବଡ଼ ବଡ଼ ସୋରୁମ୍ ରିଲାଏନ୍ସ ସେମାନେ ବି 22 ଟଙ୍କା କରିସାରିଲେଣି। ରିଲାଏନ୍ସ ଆପଣ ପଚାରନ୍ତୁ ପରଦିନ ମୂଲ୍ୟ ଥିଲା 12, କାଲି ଅଛି 22, ମୁଁ ନିଜେ ସାର୍ ଦେଖିକି ଆସିଛି। ଠିକ ଅଛି, ଆମେ ଏ ବିଷୟରେ ଯୋଗାଯୋଗ କରିକିରି ଆମେ ନେକ୍ସଟ ଇୟର ଦେବୁ, କିନ୍ତୁ ଏହା ଉପରେ ସ୍ୱତନ୍ତ୍ର ଦୃଷ୍ଟି ରଖାଯାଇଛି। ଆମେ ପୁଣି 3ଟା ବେଳେ ବ୍ରିଫ୍, ହଁ ନିଶ୍ଚିତ ନିଶ୍ଚିତ ଆମେ ଇନଫର୍ମେସନ ଆସିଲେ ପାସ୍ କରିବୁ। ଗୋଟେ ମିଟିଂ ଅଛି 11:30 ନୋଡାଲ ଅଫିସର, ପୁଣି 3ଟା ବେଳେ କାର୍ଯ୍ୟାଳୟରୁ ଯେଉଁ ସ୍ୱତନ୍ତ୍ର ବୁଲେଟିନ୍ ଜାରି କରାଯାଇଛି, ଯାହା ସୂଚନା ମଧ୍ୟ ଦିଆଯାଉଛି, ଯେହେତୁ ଆସନ୍ତାକାଲି ଲ୍ୟାଣ୍ଡଫଲ୍ କରିବ
सामुद्रिक झड़ फनी कहुची पूरी बालुखंड निकट में यह लैंडफल कर प्रभाव में आज ही वर्षा आरंभ हो प्रभाव चार तारीख पर्यंत रहा सूचना रही आईएमडी जहां सूचना दे कि 450 किलोमीटर दूर से पूरी वर्तमान फनी अवस्थित तार स्थित वर्तमान रही से राज्य सरकार पूरा सजग रही जो इवाकुएसन प्रक्रिया रही वर्तमान सुधा आरंभ हो पाखापाखि लोक कि भाव में सुरक्षित स्थान को स्थानांतर करा जाई परिबो तळिया अंचल लोकों को स्थानांतर करा जाई परिबो एवं जो प्रभावित अंचल रही से लोक कि भाव में सुरक्षित स्थान को स्थानांतर करा जाई परिबो से ने प्रक्रिया मध्य आरंभ हो गलानी जो बहुमुखी बात्या आश्रयस्थली रही सेठारे पाखापाखि हजारे लोकों रहिबा पाई मध्य गोटे प्रकार सब प्रकार व्यवस्था करा जाई छि ड्राई फूड रो व्यवस्था मध्य करा जाई छि अत्यावश्यक सामग्री जा रहुछि सब प्रकार व्यवस्था करा जाई छि एवं लोकों कि भाव में सुरक्षित रखा जाई परिबो से ने पूरा सजग रही राज्य सरकार ओड्राफ टीम सजाग रही एनडीआरएफ टीम 25 टीम विभिन्न जिले में वर्तमान मुतयन होती।